ଏହା ବି ବୁଝିପାରେ ମଣିଷ ମନର ଭାଷା। ଖାଦ୍ୟ ଟିକେ ନେଇ ଛିଡ଼ା ହୋଇଗଲେ ପାଖକୁ ଚାଲି ଆସନ୍ତି ଦଳବଳ ହୋଇ। ଖାଦ୍ୟ ଦେଖିଲେ ମୁଣ୍ଡରେ ହାତରେ କାନ୍ଧରେ ବସନ୍ତି ଆଉ ଖାଇଥାନ୍ତି ଚଣା ବୁଟ ଗହମ ଚାଉଳ ଭଳି ଖାଦ୍ୟ। ରାତି ପାହିଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ଭୁବନେଶ୍ୱର କ୍ଲବ ପାଖରେ। ଲୋକମାନେ ଆସନ୍ତି ହାତରେ ଖାଇବା ଧରି ଆଉ ବୁଣେଇ ଚାଲନ୍ତି ଖାଦ୍ୟ। ତାପରେ ଭିଡ଼ ଜମେ ପାରାଙ୍କର। ସ୍ନେହ ଓ ଆବିଳତାପୂର୍ଣ୍ଣ ଭାବ ଦିଆନିଆ ଦେଖି ମନ କୋଣ୍ଢେମଠ ହୋଇଯାଏ ବୋଲି କହିଛନ୍ତି ଝାଡ଼େଶ୍ୱର। ଭଲ ଲାଗେ ଟିକେ ପାରା ଖାଇବା ଦେହ ଭଲ ଲାଗେ। ସକାଳ ଆସିଲେ ଟିକେ ମୁଁ ଟେନିସ୍ ଖେଳିବାକୁ ଆସେ। ଆସିଲେ ଘରୁ ନେଇକି ଆସେ ଚାଉଳ ହଉ ମୁଢ଼ି ହଉ ନହେଲେ ବୁଟ ହଉ ହଉ ଯାହା ଥାଏ ଘରେ ନେଇକି ଦେଖିଲେ ଭଲ ଲାଗେ। ପାରାକୁ କି କୁକୁରକୁ କି ବିଲେଇକି ଦେଲା ଭଲ ଲାଗେ ବସିବ। ନାଇଁ ନାଇଁ ଖରାବେଳେ ଦେଉ ସକାଳେ ଦେଉ ଯେତେ ଟାଇମ୍ ବେଶୀ ପାରା ଆସେ ଦେହ ତା ବୁଟ ଆଣି ଦେଉ ଭଲ ଲାଗେ ଟିକେ। ଆଜ୍ଞା ହଁ ହଁ ମନ ପୁରା ସେ ପୋଷିବ ଆପଣ ହାତରେ ବସିବ ଯେତେ ଇଏ କଲେ ସେ ଜମା ଛାଡ଼ି ଦିଏନି ପୁରା ଇଏ ହେଇକି ରହିବେ ଭଲ ଲାଗେ। କିନ୍ତୁ ଖରା ହେଉ କି ବର୍ଷା ସେମାନଙ୍କ ପାଖକୁ ଆସି ଖାଇବାକୁ ନଦେଲେ ଦିନଯାକ କେଉଁ କାମରେ ମନ ଲାଗେ ନାହିଁ। ତେଣୁ କିଛି ବି କାମକୁ ଯିବା ପୂର୍ବରୁ ଘରୁ ଆଣିଥିବା ଖାଦ୍ୟ ପାରାକୁ ଦେଇଥାନ୍ତି। ଏହା ସହ ଆମେ ଯେମିତି ଖାଦ୍ୟ ଖାଇ ବଞ୍ଚୁଛେ ସେମିତି ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟର ଆବଶ୍ୟକତା ରହିଛି। ତେଣୁ ସେ ଏମିତି ନୀତିଦିନ ଖାଦ୍ୟ ଦେଇ ନିଜ ଅଫିସ୍ କାମରେ ବାହାରି ଯାଆନ୍ତି। ଏମିତି ଆମେ ତ ସବୁଦିନ ଅଫିସ୍ ଯାଉଛୁ ଏ ନତାଲାରେ କାମ କରୁଛୁ। ଆସିଲା ବେଳେ ସବୁଦିନ ଘରୁ ଆଣିଥିଲେ ଦୁଇଟା ପକାଇଦେଲେ ପାରା ତାଙ୍କର ଖାଆନ୍ତି ଆଉ। ଏଇଭଳିଆ ମୋ ବ୍ୟତୀତ ଆହୁରି ବି ଅନ୍ୟ ବହୁତ ଲୋକ ବି ପକାଉଛନ୍ତି। ନାଇଁ ଭଲ ଲାଗେ ତ ଭଲ ଲାଗେ। ଘରେ ବି ଆମେ ଝରକାରେ ଦେଖିବୁ ଯଦି ପାରା ଗୋଟିଏ ଅଗଣାରେ ଆସିଲା ମାନେ ଉଠିକିରି ଧାଇଁକିରି ଝରକାରେ ଚାଉଳ ଯୁଡ଼େ ପକାଇଦେଲେ କି ଗହମ ଯୁଡ଼େ ପକାଇଦେଲେ ସିଏ ତାଙ୍କର ବୁଲିକିରି ଖାଇବେ। ପାରା ଓ ମଣିଷର ବନ୍ଧୁତା ଏଭଳି ସମ୍ପର୍କ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସାଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।